ଇଲୋ କି ଜନ୍ମଦିନ କରୁଛନ୍ତି ଲୋ। ମୁଁ କରୁଥିଲି ମୋ ପୁଅର ଜନ୍ମଦିନ 16 ବର୍ଷ ଯାଇକି କରିଛି। ସକାଳଟାକୁ ଉଠେଇ ଦେଇକି ଗାଧେଇ ପାଧେଇକି ନେଇକି ଆମ ଗାଁ ସାରା ମନ୍ଦିର, ସେ ତାରିଣୀ ମନ୍ଦିର, ଶିବ ମନ୍ଦିର, ସେ ଗ୍ରାମ ଦେବତୀ ସବୁଆଡେ ନେଇକି ଯିବି, ଭୋଗ କରିବି। ସେ ଠାକୁରଙ୍କୁ ମୁଣ୍ଡିଆ ମାରିବ, ଆଶୀର୍ବାଦ ନେଇକି ଘରକୁ ଆସିବ। ତାକୁ ବସେଇକିନା ଦୀପ ଧୂପ ଦେଇକି ଟିକେ ବନ୍ଦପନା କରିଦେବି। ତାପରେ ସେ ଯାଇକି ସାହି ସାରା ସମସ୍ତଙ୍କୁ ଗୋଟି ଗୋଟି କରି ନମସ୍କାର କରିବ। କାହାକୁ ଜଣକୁ ସେ ଛାଡେ ନା, ସମସ୍ତଙ୍କୁ ନମସ୍କାର କରିବ। ଭାରି ସଂସ୍କାରୀ ଛୁଆଟେ ମୋର। ତାପରେ କଣ ହବ ଜାଣିଛନ୍ତି? ଆମର ସେ ଯୋଉ ହେମ ବୋଉ, ସେ ଲତା ବୋଉ, ସେ ଯୋଉ ତା ଖୁଡି, ସେ ଯୋଉ ଆମ ଖୁଡି ଶାଶୁ, ସେ ଯୋଉ ମୋ ନଣନ୍ଦ ସବୁ ମିଶିଯିବ। ଆମର ହବ ଖେଚୁଡି, କ୍ଷୀରି, ଘାଣ୍ଟ ତରକାରୀ। ଗୋଟିଏ ପର୍ଯ୍ୟନ୍ତ ରୋଷେଇ ଚାଲିଥିବ ସରେନା। ଗାଁ ସାରା ସବୁ ଛୁଆ ଆସିବେ, ସାହି ସାରା ଲୋକ ଆସିବେ, ସମସ୍ତେ ଖାଇବେ। ତାପରେ ସେ ଯିବେ। ତାପରେ ଆଉ ଯାହା ପଞ୍ଚାକୁଚା ସବୁ ଗାଁ ସାହିରେ ବାଣ୍ଟିବି। ତାପରେ ଯାଇକି ସେ ବାସନକୁ ସବୁ ନଈକି ନେଇକି ବାଜେ। କେତେ କାମ ମୋର। ଆଉ ଆଜିକାଲିକା ମା କରୁଛନ୍ତି ଜନ୍ମଦିନ। ରାତି 12ଟା ହବ, କେକ୍ ଟେ ଆଣି କାଟିଦେବେ, ସଇଲା। ସେ କେକ୍ କଣ ଖାଇବେ? ଖାଲି ମୁହଁରେ ବୋଳାବୋଳି ହେବେ। ତାପରେ ଦିନ ସାରା ଆଉ କିଛି ସୋର ଶବ୍ଦ ନାହିଁ। ରାତିକୁ ନେଇଯିବେ ରେଷ୍ଟୁରାଣ୍ଟ, ସେଇଠି ଖାଇବେ। ଖାଇବା ତ କମ, ଖାଲି ଫଟୋ ଉଠେଇବେ, ଫଟୋ ଉଠେଇକି ପଳେଇ ଆସିବେ। ଇଏ କି ଜନ୍ମଦିନ।